ସବୁ ଆଦିବାସୀ ଭାଇମାନଙ୍କୁ ସବା ଜୁହାର। ଆଗକୁ ଇଣ୍ଡିଜେନସ୍ ଡେ ଅଗଷ୍ଟ 9 ତାରିଖକୁ ଆସିବା ପରିପ୍ରେକ୍ଷୀରେ ଗୋଟେ ଭିଡ଼ିଓ ତା ପୂର୍ବରୁ ଆଦିବାସୀ ଭାଇମାନଙ୍କ ପାଇଁ ରିଲିଜ୍ କଲେ ଆଉ ସଚେତନତାରେ ଟିକେ ବୃଦ୍ଧି ଘଟିବ ଏବଂ ଇଣ୍ଡିଜେନସ୍ ଡେ ଅଧିକ ପମ୍ପ ଆଣ୍ଡ ପାୱାର, ଅଧିକ ଖୁସିର ସହିତ ମନାଯାଇପାରିବ। ଯେ ଇଣ୍ଡିଜେନସ୍ ଡେ କାହିଁକି ପାଳନ ହୁଏ, ୱାର୍ଲଡ ଇଣ୍ଡିଜେନସ୍ ଡେ, ମୁଁ କମ୍ପେୟାର କରି କହିବି। ଧରନ୍ତୁ World AIDS Day, Cancer Day, Women Day ଆଉ ମ୍ୟାଲେରିଆ ଡେ, ଡେ ଗୁଡ଼ା ସବୁ କ'ଣ ଜାଣୁଛନ୍ତି ତ? ମାନେ ଯେତେ ଖରାପ ଜିନିଷରେ ଡେ ଅବଜର୍ଭ ହୁଏ, ତ ତା ସହିତ ଇଣ୍ଡିଜେନସ୍ ଡେ ମାନେ କ'ଣ ଏଇଟା ସିଗ୍ନିଫାଏ କରୁଛି, ଟିକେ ନାକୁ ଯଦି ଆପଣମାନଙ୍କୁ ମୁଁ ସୂଚାଇ ଦେବି ନିଶ୍ଚିତ ରୂପରେ ଯେ indigenous people are in danger, they may extinct। ସେଥିପାଇଁ ଡେ ପାଳନ କଲେ ତାଙ୍କ ସ୍ମୃତିରେ ଗୋଟେ ରହିବ। ମାନେ ଏଇଟା ଗୋଟେ ଭଲ ଜିନିଷ ନୁହେଁ ଯେ ଏକ୍ସଟିଙ୍କସନ୍ ଫେସ୍ କରିବେ, ଏ ସ୍ମୃତିରେ ଡେ ପାଳନ ହେବ। ଆପଣଙ୍କର ଯେମିତି ଅଛି, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ଯିଏ ବଳିଷ୍ଠ ଲୋକ ତା ପାଇଁ କିଛି ଡେ ପାଳନ ହୁଏନି। କମ୍ପେୟାର କରିକି ଦେଖିବା ଯଦି ଓମେନ୍ ଆଣ୍ଡ ମେନ୍, ୟାଙ୍କ ଭିତରେ ଓମେନ୍ ମାନଙ୍କ ଉପରେ ବେଶୀ ଟର୍ଚର୍ ହେଉଛି, ଆଟ୍ରୋସିଟି ହେଉଛି, ଓମେନ୍ ୱିକ୍ ଅଛନ୍ତି। ତେଣୁ ଓମେନ୍ ଡେ ପାଳନ କରୁଛେ ଆମେ ଓମେନ୍ ମାନଙ୍କୁ ଅଧିକ ଅଧିକାର ଦେବା ପାଇଁ। ଅଧିକାର ସେମାନଙ୍କର ନାହିଁ, ସେଥିପାଇଁ ପାଳନ ହେଉଛି। ଆମର ଆଦିବାସୀ ଭାଇମାନେ ଭଉଣୀମାନେ ବୁଝନ୍ତୁ, ଇଣ୍ଡିଜେନସ୍ ଡେ ମାନେ ଏଇଟା ଗୋଟେ ଏଇ ପ୍ରକାର ଅର୍ଥରେ ଆପଣ ବୁଝିବେ। କିନ୍ତୁ ଆମର ଗୋଟେ ଇଏ ଥିବ ଯେ ଇଣ୍ଡିଜେନସ୍ ଡେ ଆସୁଛି, ତାକୁ ସେଲିବ୍ରେଟ୍ କରିବା ଏବଂ ସେଲିବ୍ରେଟ୍ କରିବା, ଖୁସିରେ ସେଲିବ୍ରେଟ୍ କରିବା। ମୁଁ ଆପଣମାନଙ୍କୁ ସେଥିପାଇଁ କହିବାକୁ ଚାହୁଁଛି, ଇଣ୍ଡିଜେନସ୍ ଡେର ଗୁରୁତ୍ୱ, ଗଭୀରତା ବହୁତ ଅଧିକ। ଆପଣ ତା ଗୁରୁତ୍ୱ ଯେଉଁ ବହନ କରୁଛି, ତାରି ଉପରେ ଆପଣମାନେ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଭାରତବର୍ଷରେ କୁହନ୍ତୁ, ପୃଥିବୀ ବକ୍ଷରେ କୁହନ୍ତୁ, ଇଣ୍ଡିଜେନସ୍ ପିପୁଲ୍, ଆଦିବାସୀମାନଙ୍କର ସ୍ଥିତି କ'ଣ। ଆଜି ଆମେ ଇଣ୍ଡିଜେନସ୍ ଡେ ସରକାରଙ୍କୁ କହୁଛେ ଏଇଟା ଛୁଟି କରାଯାଉ। ଛୁଟିର ମତଲବ କ'ଣ? ସେଲିବ୍ରେଟ୍ କରିବୁ, ସେଦିନ ନାଚ ଗୀତ କରୁଛୁ। ତ ନାଚ ଗୀତ କରିବା ଆବଶ୍ୟକ ଅଛି କି? ଏବଂ ତା ମର୍ମ ଯଦି ଆପଣ ବୁଝିପାରିବେ, ନିଶ୍ଚିନ୍ତ ରୂପରେ ନାଚ କଲାବେଳକୁ ବି ଭାବୁଥିବେ ଯେ ଆଦିବାସୀର ସ୍ଥିତି କେତେ ଦୁର୍ଗତି ଆଡ଼କୁ ଗଲାଣି, କେତେ ଖରାପ ସ୍ଥିତି ଆଡ଼କୁ ଗଲାଣି, so that United Nation decide କଲା ଯେ ଗୋଟେ ଇଣ୍ଡିଜେନସ୍ ଡେ ପାଳନ କରିବା ସମୟ ଆସିଲାଣି। କେଉଁ ଦିନ ଆଦିବାସୀ ସମାଜ ଏକ୍ସଟିଙ୍କ୍ଟ କରି ଯାଇପାରେ। ଏତିକି କହିକିରି ଆପଣଙ୍କୁ ଡିସାଇଡ଼୍ କରିବା ପାଇଁ ଦେଉଛି। ଆପଣମାନେ ନିଜେ କହିବେ, ନିଜେ ଚିନ୍ତା କରିକିରି କହିବେ ଯେ ଇଣ୍ଡିଜେନସ୍ ଡେର ମତଲବ, ତାର ଅର୍ଥ ପ୍ରକୃତରେ କ'ଣ। ଜଳ, ଜମିନ, ଜଙ୍ଗଲର ମାଲିକ ବୋଲି କହିଥାଉ ଆଦିବାସୀମାନେ। ଆଉ ପ୍ରକୃତରେ ଏଇ ତିନିଟା ଜିନିଷ ହେଉଛି ମାନେ ଆଦିବାସୀମାନଙ୍କ ପାଇଁ ଭେରି ଭେରି ଭାଇଟାଲ। ୟାରି ଉପରେ ଆମ ଆଦିବାସୀ ଭାଇମାନଙ୍କର ସଚେତନର ସ୍ଥିତି କ'ଣ ଅଛି, ଯେ ସେମାନେ ଜମି ଉପରେ କେତେ ସଚେତନ ଅଛନ୍ତି, ଯେ ଭାରତରେ କେତେ ଜମି ଅଛି, ଆମ ଭାଗ କେତେ, ଅନ୍ୟମାନେ କେତେ ଖାଉଛନ୍ତି, ଏସବୁ ଯଦି ଆପଣଙ୍କୁ କହିବି, କିମ୍ବା ଆଦିବାସୀ ଉନ୍ନତି କରିଛି ନା ନାହିଁ, ଆଉ ଯଦି ଉନ୍ନତି ନ କରିଛି, କ'ଣ ପାଇଁ ଉନ୍ନତି ନ କରିଛି, ତାର ଠିକ୍ ଉତ୍ତର ଗୋଟେ ଖୋଜିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏଇଟା ମୁଁ ଆପଣଙ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ଚାହୁଁଛି ଯେ ସହି ଉତ୍ତର ଆପଣ ଖୋଜିବେ ଯେ ଆଦିବାସୀ 70 ବର୍ଷ ଭାରତବର୍ଷର ସ୍ୱାଧୀନତା ହେଲାଣି, 70 ବର୍ଷ ଭିତରେ ଯଦି ଉନ୍ନତି କରିନାହିଁ, ତାହେଲେ ଆଗକୁ ଉନ୍ନତି କରିବ ତ? ଆଉ 70 ବର୍ଷ, ଆଉ 100 ବର୍ଷ, ଆଉ 200 ବର୍ଷ, ସେତେବେଳକୁ ଆଦିବାସୀ ରହିବ ତ? ଏଇଟା ବି ଭଲକରି ଭାବନ୍ତୁ, 70 ବର୍ଷରେ ସ୍ଥିତି କ'ଣ। ଦିନ ଥିଲା ସମ୍ପୂର୍ଣ୍ଣ ଭାରତ ଭୂଖଣ୍ଡର ମାଲିକ ଥିଲେ ଆଦିବାସୀ। ତ ଯେବେ ଏଇଠି ଫରେନର ମାନଙ୍କର ଇନଭେଜନ୍ ହେଲା, ଫରେନ୍ ଇନଭେଡର ଆସିଲେ, ତାପରେ ଭାରତବର୍ଷରେ ଆଦିବାସୀର ସ୍ଥିତି ଆଜିକା ଦିନରେ କ'ଣ ଅଛି? ତ ଯେତେବେଳେ ଟୋଟାଲି ଭାରତ ଭୂଖଣ୍ଡ ଥିଲା, ସବୁ ଜମି ତାଙ୍କର ଥିଲା, ସବୁ ଜଙ୍ଗଲ, ପୁରା ଦେଶ ସେମାନଙ୍କର ଥିଲା, ଆଜିକା ଦିନରେ କ'ଣ ସ୍ଥିତି ଅଛି, ତାକୁ ବି ଆପଣମାନେ ମର୍ମେ ମର୍ମେ ଅନୁଭବ କରିବା ଉଚିତ। ଆଚ୍ଛା, ଦେଶ ମାନେ କ'ଣ? ଦେଶ is a geographical area। Geographical area ଯଦି ଆପଣ ଦେଖିବେ, ତ ସେ ଜିଓଗ୍ରାଫିକାଲ ଏରିଆ ଭିତରୁ ଆଦିବାସୀ କେତେ ଏରିଆ ଭିତରେ ତାର ଦବଦବା, ତାର ମାଲିକାନା ଜାହିର କରୁଛି? ମୁଁ ଆପଣଙ୍କୁ ଏଇଠି ଗୋଟେ ଡାଟା ଦେବାକୁ ଚାହିଁବି ଯେ ଯଦି ଆମେ ଜମିର ଭ୍ୟାଲୁ ମୂଲ୍ୟାଙ୍କନ କରିବା ଟଙ୍କାରେ, କିମ୍ବା ଆମେ ଯଦି କହିବା ହାରାହାରି ସମ୍ପତ୍ତି, ମାନେ ଯେତେ କୁଲ ସମ୍ପତ୍ତି ଅଛି ଭାରତବର୍ଷରେ, ତାକୁ ଯଦି ଆମେ ଭାଗ କରିବା, ତାହେଲେ ଗ୍ରାମୀଣ ସମ୍ପତ୍ତି ଯଦି ଅନ୍ୟମାନଙ୍କର ଗୋଟେ ପରିବାରର ପରିବାର ପିଛା 50 ଲକ୍ଷ ଉପରକୁ ପଡ଼ୁଛି, ଆଦିବାସୀର ମାତ୍ର 8 ଲକ୍ଷ ପରିବାର ପିଛା ତାର ସମ୍ପତ୍ତିର ସେୟାର ଆଦିବାସୀ ଉପଭୋଗ କରୁଛି। ହିସାବ କରନ୍ତୁ ଭଲ ଲାଗି ଆଉଥରେ। ଏଇଟା ଆପଣ ମାନେ ଟିକେ ନା ଇଏ କରନ୍ତୁ, କାହିଁକିନା ଆମେ ବୁଝିଯାଉ ସହଜରେ ଯେ ଏବେ ପେସା ଆଇନ ପାଳନ ହେଇଥିଲା, ଏବେ ଜନଗଣନା ହେଉଥିଲା, ଏପର୍ଯ୍ୟନ୍ତ ଏଇଟା ସହଜରେ ବୁଝିଯାଉ। କିନ୍ତୁ ଯେତେବେଳେ ଇକୋନୋମିକ୍ ଡାଟା ଦେଉ, ଆମକୁ ଟିକେ କଷ୍ଟ ହେଇଥାଏ, କାହିଁକିନା ଏଜୁକେସନ୍ ଲେଭେଲ୍ ଆମର ସେତିକି ନଥାଉ। ତ କମନ୍ ମ୍ୟାନ୍ ଏଇଟାକୁ ଜାଣନ୍ତୁ ଯେ ଗ୍ରାମୀଣ ସମ୍ପତ୍ତି ଯେତେ ଅଛି, ସମ୍ପତ୍ତି କ'ଣ ଜମି ହେଇପାରେ, ଯେତେ ସମ୍ପତ୍ତି ତାକୁ ହିସାବ କରିକିରି ଷ୍ଟଡି କରାହେଇଛି। କାରିଆମୁଣ୍ଡା କମିଟି ଷ୍ଟଡି ବି କରିଛନ୍ତି ଯେ ଗ୍ରାମୀଣ ସମ୍ପତ୍ତି ଯଦି ଅନ୍ୟମାନଙ୍କର ପରିବାର ପିଛା 50ରୁ 60 ଲକ୍ଷ ଆସୁଛି, ଆଦିବାସୀଙ୍କର 8 ଲକ୍ଷ ପରିବାର ପିଛା ତାଙ୍କ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇଛି। ସେହିପରି ଆପଣଙ୍କର 75 ଲକ୍ଷ, ଅର୍ବାନ୍ ଏରିଆରେ 75 ଲକ୍ଷ ତାଙ୍କ ପରିବାର ପିଛା ସମ୍ପତ୍ତି ସେମାନେ ଉପଭୋଗ କରୁଛନ୍ତି। ଯେ ଆମର ବି ପରିବାର ପିଛା ସମ୍ପତ୍ତି, କୁଲ ସମ୍ପତ୍ତି, ଦେଶର ସମ୍ପତ୍ତିର ଭାଗ ଆମ ପରିବାର ପିଛା ସେଇ 50-60 ଲକ୍ଷ ଗ୍ରାମୀଣ ଏରିଆରେ ରହିବା କଥା, 70ରୁ 75 ଲକ୍ଷ ଅର୍ବାନ୍ ଏରିଆରେ ରହିବା କଥା। କିନ୍ତୁ ତା ପରିବର୍ତ୍ତରେ ଆମର ରହୁଛି 8 ଲକ୍ଷ ଏବଂ 13 ଲକ୍ଷ। ତ ଏଇଥିରୁ ଜାଣନ୍ତୁ ସମ୍ପତ୍ତିରେ ଆପଣଙ୍କ କେତେ ଭାଗ ଅଛି। ଏବେ ଆପଣ ଆସନ୍ତୁ ଯେ ଜମିରେ କେତେ ଆପଣଙ୍କର ଭାଗ ଅଛି। ଜମିରେ ଦେଖାଯାଇଛି ଯେ ଆଦିବାସୀ ଭାରତବର୍ଷରେ ସମସ୍ତ ଆଦିବାସୀଙ୍କର ହୋଲ୍ଡିଂକୁ ବିଚାରକୁ ନେଇ ଦେଖାଯାଇଛି, କାରିଆମୁଣ୍ଡା କମିଟି ଅନୁଧ୍ୟାନ କରିଛି ଯେ 10 ହେକ୍ଟରରୁ ଅଧିକ ଜମି ଥିବା ଆଦିବାସୀ ଓନର, ଆଦିବାସୀ ମାଲିକ ମାତ୍ର 1100, 1100। ଆମ ଭାରତବର୍ଷରେ କେତେ କହିଲେ ଫ୍ୟାମିଲି ହେବା କଥା ଆଦିବାସୀ ଫ୍ୟାମିଲି? ଯଦି ଆପଣ କହିବେ 10 କୋଟି ଅଛନ୍ତି, ତାହେଲେ 2 କୋଟି ଫ୍ୟାମିଲି ହେବେ। କାହିଁକି ପାଞ୍ଚ ଜଣରେ ଆମର ଥମ୍ବ ରୁଲ୍ ଅଛି, ପାଞ୍ଚରେ ଡିଭାଇଡ଼ କରିଦେଲେ ଫ୍ୟାମିଲି ପଳେଇ ଆସିବ। ତ 10 କୋଟିର 2 କୋଟି ନିଶ୍ଚିନ୍ତ ରୂପରେ ଆଦିବାସୀ ପରିବାର ହେବେ। ତ 2 କୋଟି ଆଦିବାସୀ ପରିବାର ମଧ୍ୟରୁ ମାତ୍ର 1% ଲୋକଙ୍କ ପାଖରେ ବି, ମାନେ ସେମାନେ, ମୁଁ କାହିଁକି କହିଲି 10 ହେକ୍ଟର ନା, ସେଇଟା ସେମାନଙ୍କୁ ଗଣାଯାଏ ଲାର୍ଜ ଫାର୍ମର କିମ୍ବା ବିଗ୍ ଫାର୍ମର ହିସାବରେ। ତାମାନେ ବିଗ୍ ଫାର୍ମର ନାହାନ୍ତି, ଆଦିବାସୀଙ୍କର ଲ୍ୟାଣ୍ଡ ଓନର, ଜମି ମାଲିକ ନାହାନ୍ତି। ମାନେ 500 ବି ହେଉଛନ୍ତି, 1% ବି ହେଉନାହାନ୍ତି। ତ ଏଇଟା ଆପଣଙ୍କର ସ୍ଥିତି। ଖାଲି ଆପଣଙ୍କର ମାରିଜିନାଲ ଫାର୍ମର ଆଉ ସ୍ମଲ୍ ଫାର୍ମର ଯଦି ଦେଖିବେ, ମାରିଜିନାଲ ଫାର୍ମର 9 ଲାଖ ଏବଂ ସ୍ମଲ୍ ଫାର୍ମର 3 ଲକ୍ଷ, ଏତିକି ପରିବାର ଅଛନ୍ତି। ତ କେତେ ହେଲା? ଇଏ 9 ଲାଖ, 3 ଲକ୍ଷ, ନଅ ତିନି 11 ଲକ୍ଷ, ଧର 20 ଲକ୍ଷ। ଟୋଟାଲ 20 ଲକ୍ଷ ପରିବାର ପାଖରେ, 2 କୋଟି ପରିବାର ଅଛନ୍ତି, ମାତ୍ର 20 ଲକ୍ଷ ପରିବାରଙ୍କ ପାଖରେ ସମ୍ ଲ୍ୟାଣ୍ଡ ଅଛି। ତ ଆପଣମାନେ କହୁଛନ୍ତି ଜମିର ମାଲିକ ଆମେ। ଏଇଟାକୁ ଭଲକିରି ମାନେ ଟିକେ ଭିତରେ ଧରନ୍ତୁ କଥାଟାକୁ। 2 କୋଟି ପରିବାର ଅଛନ୍ତି, 2 କୋଟି ପରିବାରଙ୍କର ଜମି ରହିବା କଥା, କିନ୍ତୁ ଜମି ରହୁଛି ମାତ୍ର 20 ଲକ୍ଷ ପରିବାରଙ୍କ ପାଖରେ। ମତଲବ ଆଉ କେତେ ଲକ୍ଷ ପରିବାର ପାଖରେ ଜମି ନାହିଁ? କୋଟିଏ 80 ଲକ୍ଷ ପରିବାରଙ୍କ ପାଖରେ ଜମି ନାହିଁ। ତାମାନେ ଆବସଲ୍ୟୁଟଲି ଆଦିବାସୀଙ୍କ ପାଖରେ ଜମି ନାହିଁ। ତାହେଲେ ଆମେ କେତେ କ'ଣ ଜଳ, ଜମିନ, ଜଙ୍ଗଲର ମାଲିକ କହୁଛୁ, କିନ୍ତୁ ଆମର ଏତିକି, ମାନେ ଆପଣ ଯେହେତୁ ଜମିର ମାଲିକ କହୁଛନ୍ତି, ଜମିର ଡାଟା ଆପଣଙ୍କ ପାଖରେ ରହିବା ଉଚିତ। ତ ଏଇ ଜମିର ଡାଟାକୁ ଆପଣ ନେଇକିରି ସମସ୍ତଙ୍କୁ ପ୍ରଶ୍ନ କରିପାରିବେ, ପ୍ରଧାନମନ୍ତ୍ରୀ କି ମିଡ଼ିଆକୁ, ଏମ୍ ଏଲ୍ ମାନଙ୍କୁ, ଏମ୍ ପି ମାନଙ୍କୁ, ଭାଇ, ଜମି ଗୁଡ଼ାକ ଗଲା କୁଆଡ଼େ? ଆମର ତ 2 କୋଟି ପରିବାର ଅଛନ୍ତି, 2 କୋଟି ପରିବାରଙ୍କର ତ କିଛି ଜମି ସମସ୍ତଙ୍କର ହୋଲ୍ଡିଂ ରହିବା କଥା। ମାତ୍ର 20 ଲକ୍ଷ ପରିବାରର ଜମି ଅଛି, ଆଉ କୋଟିଏ 80 ଲକ୍ଷ ପରିବାରର ଜମି ନାହିଁ କାହିଁକି? କି ଜମି ଆପଣ ବାଣ୍ଟୁଛନ୍ତି? ମୁଁ ଏବେ ଆସିବି, ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଭାଇ, ଏର ସମାଧାନ କ'ଣ? ଯେଉଁ ଆଦିବାସୀ ଭାଇମାନେ ବିକଳ୍ପ ପାଇଁ ବ୍ୟାକୁଳ, ସବୁବେଳେ ଚିନ୍ତା କରୁଛନ୍ତି କ'ଣ କଲେ ଆଦିବାସୀର ଉନ୍ନତି ହେବ, 70 ବର୍ଷ ଗଲାଣି, କ'ଣ କଲେ ଉନ୍ନତି ହେବ, ଏପର୍ଯ୍ୟନ୍ତ ତାଙ୍କୁ ଟିଏସ୍ପି ଲାଗୁ ହୋଇଗଲେ, ଟିଏସ୍ପି ସ୍କିମ୍ ବନେଇଲେ, ଯେଉଁଟା 1975ରୁ ବନିଲା, ଟିଏସ୍ପି ହେଲେ ହେଇଯିବ। କେହି କହୁଛନ୍ତି ଏକଲବ୍ୟ ସ୍କୁଲ ହେଲେ ହେଇଯିବ, କେହି କେହି କହୁଛନ୍ତି ସିକ୍ସ ସିଡ୍ୟୁଲ୍ ଏରିଆ ମାନେ କୁ ଉନ୍ନତି କରିଦେଲେ ହେଇଯିବ, କେହି କହୁଛନ୍ତି ITDA ମାନେ ଅଧିକ କରିଦେଲେ ହେଇଯିବ। ପ୍ରକୃତରେ ମାନେ ଦେଖନ୍ତୁ, ଜବାହରଲାଲ ନେହେରୁ ଥିଲେ, ଆଦିବାସୀ ପଞ୍ଚଶୀଳ ଗୋଟେ କରିଥିଲେ। ସେଥିରେ ଗୋଟେ ଥିଲା ଯେ ଆଦିବାସୀ ଏରିଆରେ ଅନ୍ୟ କେହି ଦାୟିତ୍ୱ ନେଇପାରିବେନି, ଆଦିବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଦାୟିତ୍ୱ ଦିଆଯିବ, ସେମାନେ କାମ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଆଯିବ। କିନ୍ତୁ ଆଜିକା ଦିନରେ କହୁଛନ୍ତି, ସରକାର କହୁଛନ୍ତି ଆମେ PVTG scheme କରିଦେବୁ, ସବୁ ସ୍କିମ୍ କରିକି ଆଦିବାସୀଙ୍କୁ ଉଠେଇ ଦେବୁ। 70 ବର୍ଷ ଏତିକି ସ୍କିମ୍ ଗଲାଣି, ଏତେ ଟଙ୍କା ବହିଗଲାଣି, କିଛି ହେଇନି। ଆଗକୁ 100 ବର୍ଷ ଗଲେ ବି ମୁଁ କହୁଛି କିଛି ହେବାର ନାହିଁ। ତ ଆପଣମାନେ ସେ ସ୍କିମ୍ ପଛରେ, ପେସା ପଛରେ, ସମ୍ବିଧାନ ପଛରେ ଯେଉଁ ଲାଗିଛନ୍ତି, ପ୍ରକୃତରେ ଭୁଲ କେଉଁଠି ରହିଲା? ପ୍ରକୃତରେ କ'ଣ କଲେ ହେବ? ଏଇଟା ମୁଁ ଗୋଟେ ଆଜି ଗୋଟେ ଉପାଖ୍ୟାନ ଆପଣଙ୍କୁ କହିବି ଯେ ବହୁତ ଜାଗାରେ କହନ୍ତି ଧଣ୍ଡ ଆଉ ନାଗର ଉପାଖ୍ୟାନ ଅଛି ଗୋଟେ, ଯେ ଧଣ୍ଡମାନଙ୍କୁ, ଧଣ୍ଡିଆ ସାପମାନଙ୍କୁ ଜମିରୁ ଚାଷୀ କ'ଣ କଲା, ଗାତ କରିକିରି ପାଣି ସବୁ ଇଏ କରିଦେଉଥିଲେ, ଜମିରେ ଯାଇକିରି ସବୁ ଗାତରେ ହାତ ପୁରେଇ ଆଣି ଫିଙ୍ଗିକିରି ମାରିଦେଲା। ଏମାନେ ପ୍ରାଣ ବିକଳରେ, ଏମାନଙ୍କର ତ କିଛି ତାକତ ନାହିଁ, ୟାଙ୍କୁ କେହି ଡରନ୍ତି ନାହିଁ, ପ୍ରାଣ ବିକଳରେ ସେ ତାଙ୍କର ନାଗରାଜା କିଙ୍ଗ କୋବ୍ରା ପାଖରେ ଯାଇ ପହଞ୍ଚିଲେ। କିଙ୍ଗ କୋବ୍ରାକୁ କହିଲେ, ଭାଇ ଆପଣ ଆମ ଜାତି ଭାଇ ଲୋକ, ସିଏ ତାଙ୍କ ଜାତିର କ୍ଷତ୍ରିୟ ଲୋକ, ତ ତାଙ୍କୁ କହିଲେ ଆମକୁ ରକ୍ଷା କରନ୍ତୁ। ସିଏ କହିଲେ ନିଶ୍ଚିନ୍ତ ରକ୍ଷା କରିବୁ। ଏବଂ ନାଗସାପ ଆମ କ୍ଷତ୍ରିୟ ଲୋକଙ୍କ ଭଳିଆ ନୁହନ୍ତି କି ଆମ ବ୍ରାହ୍ମଣ ଲୋକ ଭଳିଆ ନୁହନ୍ତି, ସେ ନିହାତି ଯାଇକିରି କହିଲେ ନାଇଁ ଆମ ଧଣ୍ଡ ବର୍ଗକୁ ଆମେ ସୁରକ୍ଷା ଦେବୁ। ସେ ଯାଇକିରି ତାଙ୍କ ଗାତରେ ଛପିଲେ, ଗାତରେ ଛପିକି ରହିଲେ ଯେ ଆଜି ଶଳା ଆସିବ ଯଦି ଚାଷୀ, ଆଜି ଫାର୍ମର ଯଦି ଆସିବ ତାକୁ ଦେବି ଗୋଟେ ମାନେ ବାଇଟ୍ ଗୋଟେ ଦେବି। ଗାତ ଭିତରେ ରହିଲା। ତ ଗଲା ଚାଷୀ, ପୁଣି ଯେମିତି ଧଣ୍ଡମାନଙ୍କୁ ଫିଙ୍ଗିଥିଲା ସେମିତି ନାଗମାନଙ୍କୁ ବି ଫିଙ୍ଗିଦେଲା। ନାଗ କିଛି କରିପାରିଲାନି। ମତଲବ କ'ଣ? ଗାତରେ ଅଛି ଗୋଖର ସାପ କିଙ୍ଗ କୋବ୍ରା। ଗୋଖର ସାପ ଯଦି ଅଣ୍ଟେ ଉଞ୍ଚା ଆଗ ଫେଣାକୁ ଫେଲେଇକିରି ଯଦି ପ୍ରସ୍ତୁତ ନ ହୁଏ ତାହେଲେ ସେ କାହାକୁ ମାରିପାରେ ନା। ତ ଗାତ ଭିତରେ କେଉଁଠି ଫଣା ଟେକିବ, ଏପଟେ ଲାଗିଯାଉଛି ସେପଟେ ଲାଗିଯାଉଛି, ତ ଗାତ ଭିତରେ ସେ ଆଉ ଫଣା ଟେକି ପାରିଲାନି, ଆଉ ଚାଷୀକି ମାରିପାରିଲାନି, ଚାଷୀ ତାକୁ ବି ବାଡ଼େଇକି ଫିଙ୍ଗିଦେଲା। ତାପରେ ସେ ନାଗ ଧଣ୍ଡିଆମାନଙ୍କୁ କହିଲା, ଭାଇ ଏଇଟା ଗାତର ଦୋଷ, ମୁଁ କିଛି କରିପାରିବିନି। ସେମିତି ଆଦିବାସୀର ସମସ୍ୟା ଗାତର ଦୋଷ। କ'ଣ ଗାତର ଦୋଷ ନା ଆପଣମାନେ ଜାଣିଛନ୍ତି ଇତିହାସ ଯେ ଆୟାରଲାଣ୍ଡ ଅଲଷ୍ଟର କଥା ଆପଣମାନେ ଜାଣିଛନ୍ତି। 1932 ମସିହା ବାବା ସାହେବ ଅମ୍ବେଦକର ଆଉ ପୁନା ପ୍ୟାକ୍ଟ କଥା। ପ୍ରକୃତରେ ଯଦି ସେବେଠାରୁ ପୁନା ପ୍ୟାକ୍ଟ ଲାଗୁ ହେଇଥାନ୍ତା କ'ଣ ହେଇଥାନ୍ତା ଆଜିକା ST SC ମାନଙ୍କର କଥା। ତ ଆମେ ଯେତେବେଳେ ଶିଖୁନେ ଇତିହାସରୁ, ଅଲଷ୍ଟର ବାଲାଙ୍କୁ ଆୟାରଲାଣ୍ଡ ବାଲା କହିଲେ ଭାଇ ଆସ ମିଶିକିରି ଦେଶ ଗଢ଼ିବା, ତୁମେ ବ୍ଲାଙ୍କ କାଗଜରେ କ'ଣ କହୁଛ କୁହ, ଆମେ ସାଇନ୍ ମାରିଦେବୁ, ତୁମକୁ ଅଧିକାର ଦେବୁ। ଅଲଷ୍ଟର ବାଲା କହିଲେ ଦିକ୍ ତୁମ ମାନେ ଅଫରକୁ, ଆମେ ସିମ୍ପଲି ତୁମ ଅଣ୍ଡରରେ ରହିବୁନି, ତୁମ ଶାସନ ଅଣ୍ଡରରେ ରହିବୁନି। ତ ଏକ୍ଜାକ୍ଟଲି ସେଇ ଗୋଟା ହିଁ ହେଉଛି ଗାତର ଦୋଷ। ଆପଣ ଯେଉଁ ପର୍ଯ୍ୟନ୍ତ ତାଙ୍କ ଶାସନ ପ୍ରଶାସନ ଅଣ୍ଡରରେ ରହିବେ, ସେଇ ସମ୍ବିଧାନ ଅଣ୍ଡରରେ ରହିବେ, ସେଇ ଦେଶ ଅଣ୍ଡରରେ ରହିବେ, ଏଇଟା ଆହୁରି 1000 ବର୍ଷ ଗଲେ ବି ଆଦିବାସୀର ଉନ୍ନତି ହେବନି। ୟା ଭିତରେ ନିଶ୍ଚିନ୍ତ କିଛି PVTG ଧ୍ୱଂସ ପାଇଯିବେ, ଆଦିବାସୀ ଧ୍ୱଂସ ପାଇଯିବେ। କାହିଁକିନା କ'ଣ ପାଇଁ ନା ଆମର ଯେଉଁ ରହିଛି ରେସିଆଲ କ୍ୱାଲିଟି, କୌଣସି ଜାଗାରେ ଆପଣ ଦେଖିବେ ନିଜ ରେସ୍ ପାଇଁ କାମ କରେ। ଏଠି ଯେଉଁ ହଷ୍ଟିଲିଟି ଅଛି, ସମାଜର ଯେଉଁ ହଷ୍ଟିଲିଟି ଅଛି ST ମାନଙ୍କ ପାଇଁ, SC ମାନଙ୍କ ପାଇଁ, ସେ ହଷ୍ଟିଲିଟି ସେ ଯୁଗ ଗଲାଣି, ଯେ ସକ୍ରେଟିସ୍ଙ୍କ ସମୟ ଗଲାଣି, ବିସିକୁ ଗଲାଣି, ମୋରାଲିଟି ଏଥିକ୍ସ ଗଲାଣି। ବର୍ତ୍ତମାନ politics is what about possibilities. ତ ଯାହା ପସିବୁଲ୍, ଯେତେ ଇମୋରାଲ୍ ହେଇପାରେ, ଯେତେ ମଦ ଦିଆଯାଇପାରେ, ତ ସେଠି ଆଦିବାସୀର କଥା ଚିନ୍ତା କରିବ କିଏ? ତ ଯେହେତୁ ସେମାନେ କହୁଛନ୍ତି ଆଦିବାସୀ ତାଙ୍କ ଭୋଟର ଭ୍ୟାଲୁ ଜାଣୁନାହାନ୍ତି। ଦେଖନ୍ତୁ ଆପଣଙ୍କର କୌଣସି ପଲିଟିକାଲ ପାର୍ଟିଜ୍ ନାହିଁ ଏବଂ ଆପଣ କହିବେ ଆମ ପାର୍ଟି, ଆପଣଙ୍କର କୌଣସି MLA ନାହାନ୍ତି। ଆପଣ କହିବେ ସେମାନଙ୍କୁ କୁହାଯାଇଛି 1932 ମସିହାରୁ ଦେ ଆର୍ ଦି ମେମ୍ବର୍ସ, ଚାମଚା, ଭରୁଆ, ଦଲାଲ of the political parties they belong. କିନ୍ତୁ ଆପଣ କହୁଛନ୍ତି ସେ ଆମ MLA। ଓଡ଼ିଶାରେ 56 ଜଣ ଅଛନ୍ତି ST SC MLA। ଭାଇ 56 ଜଣ ST SC MLA ଆପଣଙ୍କର ନୁହନ୍ତି, ଦେ ଆର୍ ପାର୍ଟି ଏଜେଣ୍ଟସ୍। ଆପଣଙ୍କର 1932 ମସିହାରୁ ରିପ୍ରେଜେଣ୍ଟେସନ୍ ପଳେଇଗଲା, ଆଉ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ରିପ୍ରେଜେଣ୍ଟେସନ୍କୁ ଶାସନ ପ୍ରଶାସନରେ ଆପଣ ନ ସଜାଡ଼ିଛନ୍ତି, କିଛି ହେବାର ନାହିଁ। ସେଇଟା ହିଁ ହେଉଛି ଗାତର ଦୋଷ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଡାକରା ଦେବା ପାଇଁ ଚାହୁଁଛି, ଆପଣ ଭଲକିରି ଭାବନ୍ତୁ ଯେ କ'ଣ କଲେ। ତଥାପି ତାର ଭିତରେ ସେଇଟା ତ ବହୁତ ଡିଫିକଲ୍ଟ କଥା କହିଲି ଯେ କ'ଣ ଆମେ ଅଲଗା ଦେଶ କରିଦେବା, ଆମେ କ'ଣ ଅଲଗା ଅଲଗା ହେଇଯିବା ତାଙ୍କଠୁ? କିନ୍ତୁ ଆମେ ତ ଏଇ କଥା କରିପାରିବା ଯେ ଆଦିବାସୀ ମାମଲାରେ ତମେ କାହିଁକି ଆସିକି କର୍ଣ୍ଣଧାର ବନୁଛ? ତମେ କାହିଁକି ଭଲଣ୍ଟିୟର କରୁଛ ଯେ ଆମେ ତୁମ କାମ କରିଦେବୁ? ଆଦିବାସୀକି ତା କାମ କରିବା ପାଇଁ ଦିଆଯାଉ। ଆଦିବାସୀ ଏରିଆରେ ସ୍କୁଲ କଲେଜରେ ପାଠ ପଢ଼ାଇବା ପାଇଁ ଆଦିବାସୀର ପ୍ରଫେସରମାନଙ୍କୁ, ଆଦିବାସୀର ଟିଚର୍ସମାନଙ୍କୁ ପୋଷ୍ଟିଂ କରାଯାଉ। ସେଠି ଅନ୍ୟମାନଙ୍କୁ କାହିଁକି ପୋଷ୍ଟିଂ ହେବ? ସେମାନଙ୍କର ହୃଦୟ ତ କ୍ଲିଅର ନାହିଁ ଯେ ଏମାନଙ୍କୁ ଆମେ ଠିକ୍ ଜିନିଷ ପଢ଼େଇବୁ ବା ପଢ଼େଇବୁ। ତେଣୁ ଏଥିପାଇଁ ଲେଟ୍ ହେବ। ଯଦିଓ କିଛି ଘଟିବ, ବହୁତ ଲେଟ୍ ହେବ। କିନ୍ତୁ ଆଦିବାସୀ ଯଦି ତାଙ୍କର କାମ ନିଜେ କରିବେ, ତାହେଲେ ଏଇଟା ଆକ୍ସେଲରେଟେଡ଼ ହେବ, ଟ୍ରିଗର ହେଇଯିବ। ତେଣୁ ଏଇ ଜିନିଷ ଉପରେ ଆପଣ ଚର୍ଚ୍ଚା କରନ୍ତୁ ଯେ କେମିତି ଆମେ ତାଙ୍କୁ ଏଲୁଫ୍ ରଖିବା, କେମିତି ଅଲଗା କରିବା ସ୍କିମ୍ରୁ। ସ୍କିମ୍ କିଛି ବନେଇବା ଦରକାର ନାହିଁ। ହଁ, ଆମକୁ ଯେଉଁ ସ୍କିମ୍ ଅଛି, ଯେଉଁ ITD, ଯେଉଁ TSP, ନୂଆ ନୂଆ ସ୍କିମ୍ର ଆବଶ୍ୟକ ନାହିଁ। ନୂଆ ସ୍କିମ୍ ହେଇଗଲେ ଯେ ଆଦିବାସୀ ଉନ୍ନତି କରିଯିବ, ମୋଟେ ନାହିଁ। ଆପଣଙ୍କର ଓଡ଼ିଶାରେ ମୁଁ କହିଦିଏ, 6-7 ହଜାର ଗେଜେଟେଡ଼ ପୋଷ୍ଟ ଅଛି, 6-7 ହଜାର ଗେଜେଟେଡ଼ ଅଫିସର। କେତେ ଆଦିବାସୀ ଅଫିସର ଅଛନ୍ତି ଗେଜେଟେଡ଼? 5%। 6-7 ହଜାର 5% କେତେ ହେବେ? ପପୁଲେସନ୍ 25%, କିନ୍ତୁ ଅଛନ୍ତି ଅଫିସର 5% ଗେଜେଟେଡ଼ ଅଫିସର। ସେଇମାନେ ତ ଆଦିବାସୀ ସମାଜକୁ ଦିଗ୍ଦର୍ଶନ ଦେବେ ନା? They are the intellectual class. ତ ଏତେ କମ୍ରେ ଆଦିବାସୀ ସମାଜ କେମିତି ଚାହୁଁଛି ଯେ ଆମେ ପେଶାକୁ ଲାଗୁ କରିଦେବୁ, ଆମେ ଏରିଆର ସୁଧୁରି ଦେବୁ, ଆମ କାମ ଆମେ କରିବୁ? ତାହେଲେ ଆମେ ଦେଖୁଛୁ ସବୁ ସ୍କିମ୍ ବନ୍ଦ କରିକିରି ଗୋଟେ ଏଜୁକେସନ୍ ସ୍କିମ୍ କେବଳ ଲଗାଇବା କଥା ଯେ ଆଦିବାସୀକି ଯଦି ଏଜୁକେସନ୍ ଦେଇ ଦିଆଯାଏ, ତାର ଜମି ତାର ପାଖରେ ଅଛି, ସବୁ ଅଛି ଏବଂ ତାର ମାନେ ସବୁକିଛି ମାନେ ମତିଗତି ପରିବର୍ତ୍ତନ ହେବ। ସେମାନେ ଗୋଟେ ସିଫ୍ଟ କରିବେ ତାଙ୍କ ଚିନ୍ତାଧାରାକୁ। ଏଜୁକେଟେଡ଼ ହେଲେ ଆଉ ସବୁ କରିପାରିବେ। କିନ୍ତୁ ତାରି ଉପରେ ସରକାର କିଛି ଧ୍ୟାନ ଦେଉନାହାନ୍ତି। ଆପଣ ଦେଖନ୍ତୁ, ଏକଲବ୍ୟ ସ୍କୁଲ ଖୋଲା ହେଉଛି, କିନ୍ତୁ ଭଡ଼ାଟିଆ ଟିଚର ଚାଲୁଛି, ପୋଷ୍ଟିଂ ନାହିଁ, ଟିଚର ପୋଷ୍ଟିଂ ନାହିଁ। ଆପଣଙ୍କର ଟିଚିଂ ଲାଇନରେ ବିଇଡ଼ି ଟିଚର ପୋଷ୍ଟ ଖାଲି ପଡ଼ିଛି, ବିଇଡ଼ି କଲେଜ ନାହିଁ। ତ ସେମାନେ ପ୍ଲାନ୍ ୱେରେ ଆପଣଙ୍କର ହାୟର ଏଜୁକେସନ୍, ଟେକ୍ନିକାଲ ଏଜୁକେସନ୍ରେ 7% ଦେଉଛନ୍ତି, 8% ଦେଉଛନ୍ତି ଆଦିବାସୀକି ରିଜର୍ଭେସନ୍। 25% ଲୋକ, 7% ଦେଉଛନ୍ତି, ହେଲାଣି 70 ବର୍ଷ। କି ଭୁଆଁ ବୁଲଉଛନ୍ତି? ତାହେଲେ କେମିତି ଆପଣଙ୍କ ଉନ୍ନତି ହେବ କହୁଛନ୍ତି? ତେଣୁ ଏଇଟା ଗାତର ଦୋଷ। ଯେଉଁ ପର୍ଯ୍ୟନ୍ତ ଏମିତି ଥିବ, ଆପଣ ତାଙ୍କ ଅଣ୍ଡରରେ ଶାସିତ ହେଇ ରହୁଥିବେ, ତାଙ୍କ ଶାସନକୁ କହୁଥିବେ, ହଁ, ପେଶା କରିଦେଲେ ଆମେ ଏଇଟା ଲାଗୁ କରିବୁ, ଅମକ କରିଦେଲେ ଲାଗୁ କରିଦେବୁ, TSP ଲାଗୁ କରିଦେବୁ, କିଛି ହେବାର ନାହିଁ, କିଛି ହେବାର ନାହିଁ। ମୋ ମତରେ ଯଦି ସେ ଗାତର ଦୋଷକୁ, ମାନେ ସିଷ୍ଟମିକ୍ ଫେଲୁଅର୍ ଯେଉଁଟା ଅଛି, ତାକୁ ନ ସୁଧାରିବେ, ତାହେଲେ କିଛି ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ପାଇଁ ଆପଣମାନଙ୍କୁ ଇଣ୍ଡିଜେନସ୍ ଡେର ବହୁତ ଶୁଭ ବାର୍ତ୍ତା ରଖୁଛି। ଖୁସିରେ ରୁହନ୍ତୁ ସମସ୍ତେ। ଇଣ୍ଡିଜେନସ୍ ଡେକୁ ଗଭୀରତାର ସହ, ଗାମ୍ଭୀର୍ଯ୍ୟତାର ସହ ଏବଂ ତାକୁ ଅଧିକରୁ ଅଧିକ ଲୋକ ସଚେତନ କରିବା ପାଇଁ ପାଳନ କରାଯାଉ।